देखिए बाहर ना मुझे रिकॉर्ड वाले चला रहे पहले बता रहे हैं हेलो सकाळ संध्याकाळी बघितला नाही बघायला दाखवा ना कारण मग व्हिडिओ नाही कारण पटवा पटवा होऊ ना ऊपर वाला भी ऑर्डर देखा नहीं करेगा कि बाहर नहीं होते कहीं जाने बोलते ତମର ଭଲ ଥିଲେ ବି ସେ ବାହା ହବ ନାହିଁ ମତେ ମୁଁ କାଇଁ ଦବ ମୋର କୋଉ ଅଛି କାଇଁ ଜାଣିଛ ତ କହିବୁ ଗୋଟେ ଫୋନ୍ କାଟିଦେବି ठीक है ना चलो ये फोटो फोटो रखिए तरकारी भाजी जो खाते ଶୋଇନି ବୁଲୁଥିଲେ ଆମ୍ବ ଗଛ ପାଖେ ହଁ ନିଦ चिकन चिकन है होगा ये मार
ପକେଇଦେବି ନା ଏରା ଗୋଟେ ମଉଳିଟା ଅଣ୍ଡା ଉଠିଲା ବା ପାଞ୍ଚଟା କଲୁ ଇଏ ଭାତ ଖାଇଛି କଳା ଏଇଟା ଆଣିଲ ନା କେତେ ଟଙ୍କା ନେଲା ହାଁ ଏଇଟା 165 କହିଲା ଏଇଟା 100 ଟଙ୍କା ପକେଇଦେବି ଏଇଟା 65 ଟଙ୍କା ଇଏ କ'ଣ କହୁଥିଲେ ସେଇଟା କେତେ ଟଙ୍କା କାଟିଲା ନାଇଁ ସେଇଟା କେତେ ଟଙ୍କା କାଟିଲା ସେଇଟା ଯେ ଡବାଟା ମୁଁ ଆଗ କାଟି ଦେଇଥିଲି ନା ତାକୁ କାଟିକି ଆଣିଦେଇଥିଲି ସେଇଟା ଲଙ୍କା ପତ୍ର ନା ସେଇଟା ମୁଁ କାଟିକି ଆଣିଦେଲି ଆଳୁ କାଲିକି ଆସିବ ସେ ସାଇଡ଼୍ ଏଇଟା ଧନ ଗଳି ହୁଏ ପଡ଼େ ଲଙ୍କା ଗୁଣ୍ଡ ପକଉନି ରାଗ ହେଇଯିବ ସେ ରାଗ ଖାଇବା ପାଇଁ କିଏ ସେ ସିଏ ଖାଇଗଲା ଆମ ସାଙ୍ଗେ ତା ପାଇଁ ଅଲଗା ତା ପାଇଁ ହେଲେ ଲଙ୍କା ଦେଖିନି ଲଙ୍କା ଦେଇଛି ଇଏ ଲଙ୍କା ସେ ରାଜି ଦେଇଛି ନା ଆଜି ରାଗ ଖାଇଯାଉଛି ପ୍ରବଳ ରାଗ ତାକୁ ଦେଇକି ଏକାଥରେ ଝୋଳ ତାକୁ ତାର ଝୋଳ ବାହାରିବ କି ସିଏ ଖାଇବା ଲୋକ ଖାଇଦେବ ଆମେ ଆମର ଝୋଳ ବାହାରିବ ନା ମୁଁ ରାଗ ଖାଇଦେଇଛି ମୋତେ କିଛି ଅସୁବିଧା ନାହିଁ କଞ୍ଚା ଲଙ୍କା ଖାଇଦେବ ଏଇ ରାଗ ଖାଇପାରିବନି ନା ନାଇଁ ଧରା ପଡ଼ିବ ଗ୍ୟାସ୍ ହେଇଯିବ କଞ୍ଚା ଲଙ୍କା ଖାଇଦେବ ସିଏ ଅଲଗା ଗୁଣ୍ଡ ପକେଇଲେ ଗ୍ୟାସ୍ ହେଇଯିବ କଞ୍ଚା ଖାଇଲେ କିଛି ଗ୍ୟାସ୍ ହେବନି ଗ୍ୟାସ୍ କଟିବ କଞ୍ଚା ଖାଇଲେ କିଛି ବାସନି ଏ ବାସୁ ନ ବାସୁ ଚାଖିଲି ନାଇଁ ମୁଁ ଚାଖିନି ଖୋଲା ରଖିଥିଲେ ବାସନି ନା କ'ଣ ପ୍ୟାକେଟ୍ ଆଗ ରଖିଦିଅ ପ୍ୟାକେଟ୍ ରଖି ବନ୍ଦ କରି ରଖିବ ତା ଗ୍ୟାସ୍ ତ ବଢ଼ିବ बिस्किट नहीं तो खाया भोक लागल ना ଆମର କ'ଣ ସେ ଫ୍ୟାନ୍ ଗ୍ରାଇଣ୍ଡର ନା आज ओरल पेमेंट ହେଇଛି ତ କେତେ ଭିଡ଼ ଥିଲା
ଅନ୍ନ ବୋଉନ ଗାଧେଇ ଗାଧେଇବନି? ଗାଧେଇବି ନା ସକାଳେ ଗାଧେଇ ନଗଲା? ଆଁ? ସକାଳେ ଗାଧେଇ ନଗଲା? ନା ଧାରା ପାଣି ଯାଇକି ଅଣ୍ଡା ପକେଇଥିଲି ଦେ ଝୋଳଟା ଫୁଟୁ ପକେଇ ଆଉ ଝୋଳ ସଫିସିଏଣ୍ଟ ରାଗ କିନ୍ତୁ ଲଙ୍କା ଆଳୁ କେତେ ଗୁଡ଼ିଏ କାଟିବା କଥା। ଆଳୁ ଠିକ୍ ଅଛି ସବୁ। कितना अंतर है बताओ। अंतर वाले मुझे तक ही नहीं सीटा लाया मत गले जावड़ दे ହଳିଆ ପିତ ଅଛି ନା ପାଟି ତଳେ ଗଲା ସବୁ गोटा काट दिए गले हे गला रागो येगी ଭରା संगा जाय रांदो तमा गाई रांदो हो बिंदा हम गोटे दिन राती लेलानी ନା ମୁଁ ଠିକ ଥାନ୍ତି आगो थे रोसा आले मु रहलिन तो ठीक है रागो तमे भात ला देखि देबो ना देखि लेले चिकन आई तो कहले हे लागे तो लोली मेने लजिए भात न मुड़ा ना किछ नहीं ଅଙ୍କଲ ଟାଇରି ହଉନି ଏ ଭାତ ଗୁଡ଼ା ରାଗ ନାହିଁ ତ ଘରେ ଅଳ୍ପ ଟିକେ ରାଗ रागो ରାଗ ହେଇନି ଏ आठटा ଲଙ୍କା ना नौड़ा कंता दबो कहि आए भाबले रागो होला ଖାଇବ ଏ ଲଙ୍କା ରାଗ ନାହିଁ ଲଙ୍କା ଗୁଣ୍ଡ ବି ରାଗ ଲଙ୍କା ଗୁଣ୍ଡ ବି ପଡ଼ିଯିବ माछ खानु माछ खाइला बिचारी ଚୁଙ୍ଗୁଡ଼ି ବଡ଼ ବଡ଼ ଚୁଙ୍ଗୁଡ଼ି एक नेता की माछ त माछ